ବୋଉ ଲୋ ବୋଉ, ଆମ ସ୍କୁଲରେ ଏଥର କ'ଣ ପାଇଁ ଧାନ କଟା ଛୁଟି ହଉନି? କି ଆମ ଧାନ କଟା ଛୁଟି ହେଲେ କ'ଣ କରିବୁ କି ତୁ? ଅନା ବୁଢ଼ୀ, ତୁ ମୋ କଥାରେ ମୁଣ୍ଡ ପୁରାନି, ଦେବି ନହେଲେ ଖଟରୁ ଭିଡ଼ି। ବାଡ଼ି ଖିଆ ଏଡ଼ିକିଟା ହବନି, ଦେଖ କେତେ କଥା କହୁଛି। ହ୍ୟାଲୋ, ଏ ଗୀତା, ତାକୁ ପଚାରୁନୁ ଧାନ କଟା ଛୁଟି ହେଲେ କୋଉଠିକି ଧାନ କାଟିଯିବ। ଆଜି ପର୍ଯ୍ୟନ୍ତ ଆମ ବିଲ ଚିହ୍ନି ପାରିଲାନି, କୋଉଠି ଧାନ କାଟିଯିବ ତାକୁ ପଚାରି। ତୋର କ'ଣ ଗଲା ଆଜି ବୁଢ଼ୀ? ଶଳା ସବୁଥିରେ ମୁଣ୍ଡ ପୁରଉ ଶଳା ବୁଢ଼ୀ। ଆରେ, ଧାନ କଟା ଛୁଟି ହବ, ହେଲେ ତୁ ଏତେ ବ୍ୟସ୍ତ କ'ଣ ପାଇଁ? ଆଚ୍ଛା ହଉ, ଦେଖି କହିଲୁ, ତୁ ଧାନ କଟା ଛୁଟିରେ କ'ଣ କରିବୁ? ତୋର ତ ବୁଦ୍ଧି ସୁଦ୍ଧି ନାହିଁ। ଆଲୋ, ଧାନ କଟା ଛୁଟିରେ ମୁଁ ମୋ ମାମୁଁ ଘରକୁ ଗଲେ ମୁଁ ମୋ ସାଙ୍ଗମାନଙ୍କ ସଙ୍ଗେ ତ ଖେଳିବି, ବୁଲିବି। ଆଉ ମୋ ଆଈ ଘର ଧାନ ବସା ହେଉଥିବ, ସେ ଚୁଲିରେ ଆମେ ଆଳୁ, ବାଇଗଣ, ସାରୁ ସବୁ ପୋଡ଼ିବୁ ଆଉ ଖରାରେ ବସିକି ଭାତ ଖାଇବୁ। କେତେ ମଜା, ତୁ କ'ଣ ଜାଣିବୁ ବୁଢ଼ୀ? ଖାଲି ଏତିକି? ଦେଖିଆ, ଆଉ କ'ଣ କରିବୁ କହିଲୁ? କ'ଣ ଆଉ କ'ଣ କରିବି କହିବି? କହିବି ତ, ଆଉ ଶୁଣି। ମୁଁ ମୋ ମାମୁଁ ଘର ଗାଁ ପୋଖରୀରୁ ନୁହଁ, ଆମ ସାଙ୍ଗମାନେ ସବୁ ମିଶିକି ଆଉ ମଶାରୀ ଜାଲ ନେଇକି ଯିବୁ ମାଛ ମାରି। ଯେଉଁ ମାଛ ପଡ଼ିବେ, ଆମେ ତାକୁ ନେଇକି ଯିବୁ ମୁଣ୍ଡିଆକୁ, ଭୋଜି କରି, ଭୋଜି କରିକି ଖାଇବା ପିଇବା କରିକି ଆସିବୁ। କେତେ ମଜା! ସବୁଠୁ ମେନ୍ କଥା କ'ଣ ଜାଣିଛୁ? ତୁ ଜାଣିନଥିବୁ। ଶୁଣି, ଗାଁରେ ନା ରହିଲେ ବୋଉ ଖାଲି କହୁଛି, ପାଠ ପଢ଼ି ଯା, ସ୍କୁଲ ଯା, ଟ୍ୟୁସନ ଯା। ହେଲେ ସେଇଠି ମୋତେ କେହି କହିବାକୁ ନଥିବେ। ମୁଁ ଖାଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବି, ବୁଲିବି, ବୁଲିବି। ଶଳା ଠିକ୍ ଯେତେବେଳେ ସନ୍ଧ୍ୟା ହବ, ତାଙ୍କମାନଙ୍କୁ ଯାଇକି ମେଳିକି ମାନସ ବାୟା ବାଡ଼ିରୁ ଶୁଖିଲା କାଠ ଭାଙ୍ଗିକି ଆଣିବୁ, ନିଆଁ କରିବୁ, ଚାରିପଟେ ସମସ୍ତେ ବସିବେ, ଦୁଃଖ ସୁଖ ହବୁ, ନିଆଁ ପୁଆଇବୁ, ରାତିରେ ଘରକୁ ଆସିକି ଖାଇ ପିଇକି ଶୋଇବୁ। ହେଲା? ଏ ମା, ମୁଁ ମରିଯାଇଲୁ। ହଲୋ ଗୀତା, ଶୁଣୁଛୁ? କେଡ଼ିକି ବକେଟ ପିଲା ଦେଖି, ସେ କେତେ କଥା କହୁଛି, ମାମୁଁ ଘରକୁ ଯାଇକି ମୁଁ ଏଇଆ ଏଇଆ କରିବି। ହଲୋ, କ'ଣ କରିବି ଏ ପ୍ରଭୁ? ନାଇଁ ଶଳା ବୁଢ଼ୀ, ଏଇଠି ଶଳା କିଏ ତୋ ସାଙ୍ଗରେ ରହିବ? ଶଳା ଖାଲି ଦିନ ରାତି ଭର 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 ହେଇକି ଶଳା ମୋ ମୁଣ୍ଡ ଖରାପ କରିଦେଉଛି। ଆରେ ହେଲା ଯେ, ତୁ ତ ମାମୁଁ ଘରକୁ ଏକା ଯିବୁ ନା ତୁ ତୋ ବୋଉକୁ ସବୁ ସାଙ୍ଗରେ ନେବୁ? ଆମେ ମୋ ବୋଉର ମୋର ସାଙ୍ଗ ହେଇକି ଯିବୁ। ଆଉ ତୁ ଶଳା ବୁଢ଼ୀ ଏଇଠି ରୋଷେଇ କରିବୁ, ମୋ ବାପାକୁ ଖାଇବାକୁ ଦବୁ ଆଉ ଏ ଶଳା ବୁଢ଼ାକୁ ଖାଇବାକୁ ଦବୁ। ଆଉ ଶଳା ଯଦି ସକା ଆଗରେ ଚୁଙ୍ଗୁଲି ମୁଙ୍ଗୁଲି କଥା କରି କହୁଛୁ ନା, ଗୁଗୁ ମତେ ଏଇଟା ଆସିକି କହୁଥିଲା, ସିଧା ମାମୁଁ ଘରୁ ଆସିଲେ ବେକକୁ ହାଣିଦେବି। ନାଇଁ ନାଇଁ, କ'ଣ କହିଲୁ? ତୁ ମୋ ବେକକୁ ହାଣିଦେବୁ? ଉଠିଲୁ ହରେ ବାଡ଼ି ପଡ଼ା, ତୁ ମୋ ବେକକୁ ହାଣିଦେବୁ? ଆଇଲୁ ଏଠିକି। ଓହୋ ବୋଉ, ତମେ ସେ କହିଦେଲା ବୋଲି ତା କଥାଟାକୁ ତମେ ଏମିତି ଧରିକି ବସ। ସେ ଛୋଟ ପିଲାଟା କ'ଣ ଗୋଟେ କହିଦେଲା, ତା କଥାଟାକୁ ତମେ ଏମିତି ଧରିକି ବସିକି ରାଗିଲେ କ'ଣ ହବ? ଦେଖିବ ନା କେମିତି ଖାଲି ଛନ ଛନ ହେଉଛି ମାମୁଁ ଘରକୁ ଯିବାକୁ। ଆରେ ଗୁଗୁ, ଆଉ ତୋ ମାମୁଁ ଘରୁ ମୋ ପାଇଁ କିଛି ଆଣିବୁନୁ? ନାଇଁ ଶଳା, କିଛି ଆଣିବିନି। ତୋ ପାଇଁ ଯାହା ଆଣିବା କଥା କିଛି ଆଣିବିନି, ଯା। ହଉ ଲୋ ହଉ, ମୁଁ କ'ଣ କହିଦେଲି, ତୁ ଜେଜେମା କଥା ଧରୁଛୁ। ମୋ ପାଇଁ କ'ଣ ଗୋଟେ ଧରିକି ଆସିବୁ ଏ। ମୁଁ ତୋ ପାଇଁ କ'ଣ ଆଣିବି କହିଲୁ? କହୁନୁ, କହ, ଜାଣିଛୁ ଯଦି କହ। ତୋ ପାଇଁ ଲୁଣି ଶୁଖୁଆ ଆଣିବି। ତୋତେ ଲୁଣି ଶୁଖୁଆ ପୁରା ଭଲ। ଲୁଣି ଶୁଖୁଆକୁ ନେଇକି ଯୋଉ ପଖାଳ ଭାତକୁ ନେଇକି ଖରାରେ ବସିକି ଯୋଉ କାଙ୍କ ଟେକିକି ଖାଉଛୁ, ଓଃ ମଜା ଆଣିବୁ। ଆଉ ହବୁ ଏ ବୁଢ଼ୀ ସାଙ୍ଗରେ ଆଉ ଭଡର ଭଡର ହବାନି, ମୋ ପାଟି କ'ଣ ହେଲାଣି। ତୁ ଆଜି ବାପା ଆଇଲେ କହିବୁ ହେ, ଆମେ କାଲି ସକାଳୁ ସକାଳୁ ବସରେ ପଳେଇବା। ହେ ଏଇ ମା, ତୁ ମତେ କିଛି ପଇସା ଦବୁନୁ? ମୁଁ ମାମୁଁ ଘରକୁ ଯାଉଛି, ମୁଁ ଖର୍ଚ୍ଚ କରିବିନି? ହେ, ଦବୁ? ଏଡ଼ିକି ଟୋକା ଟିକେ ତୁ କମ ଚାଲୁ କି? ପଇସା ମାଗିଲା ବେଳେ ମା, ଆଉ ନହେଲେ କହିବୁ ବୁଢ଼ୀ ବେକକୁ ହାଣିଦେବି, ତୁ ମରିଯା ଏ ଘରୁ ବାହାରି। ନାଇଁ ଆଉ ଏମିତି କହିବିନି। ତୁ ମତେ ପଇସା ଦଉନୁ? ଦେ, ମୁଁ ମାମୁଁ ଘର ଆଇଲା ବେଳେ ତୋ ପାଇଁ ଲୁଣି ଶୁଖୁଆ ଆଣିଦେବି। ଦେ ମା, ଦେ, କହିବିନି ବୁଢ଼ୀ ମା। ହଁ ହଉ, ଏଇନୁ କ'ଣ କରିବୁ? ଗଲାବେଳେ ତତେ ଦେବି 50 ଟଙ୍କା ଆଉ, ହେଲା? କ'ଣ ଶଳା 50 ଟଙ୍କା କହିଲାଣି? 50 ଟଙ୍କାରେ ଶଳା ଗଞ୍ଜେଇ ଟିକେ ହବନି। କ'ଣ 50 ଟଙ୍କା ଦଉଛି ଏ? କ'ଣ କିରେ ଗୁଗୁ, ଗୁଣୁ ଗୁଣୁ ହେଇ କହୁଛୁ? କହ ମତେ, କହୁନୁ ଭଲ କି। ଗୁଣୁ ଗୁଣୁ ହେଲେ ମୁଁ ଜାଣିବି କ'ଣ? ନାଇଁ ମୁଁ କିଛି ନୁହଁ ଯେ, ତୁ 50 ଟଙ୍କା ଦେଲେ କୋଉଠିକି ପାଇବ? ମୁଁ 500, 100, 200 ଦବୁ ନା। ଆଉ 50 ଟଙ୍କା, ତୁ ରହିଗଲୁ 50 ଟଙ୍କାରେ। ଶଳା, ତୁ ତ ଭତ୍ତା ପାଉଛୁ 1000, ମତେ ଦବୁ 50? ଏ ପୁଅ, ତୋ ଜେଜେବାପା ତ ମୋଠୁ ଚନ୍ଦେଇକି ନେଇଯାଉଛି ପାନ ଖାଇବାକୁ, ତୁ କ'ଣ ପାଇଁ ନବୁନୁ? କ'ଣ କିରେ, ଗୋଟେ ଆଲୋଚନା ଚାଲିଛି? ଏଇ ନାଇଁ ମ, କଥା କ'ଣ କି, ଗୁଗୁ ବାହାରିଛି ତା ମାମୁଁ ଘରକୁ ଯିବାକୁ ତ, ଆଉ ମୋତେ କହିଲା ପଇସା ଦେ, ମୁଁ ତୋ ପାଇଁ ଲୁଣି ଶୁଖୁଆ ଆଣିଦେବି। ହେଲା କି? ଏଇ କଥା ତ ହଉଥିଲୁ ଆଉ। ହଁ ଯେ, ସେ ତ ମାମୁଁ ଘର ଯିବ, ଆଉ ପଇସା କ'ଣ କରିବ? ଶଳା, ସିଏ ତ ତାକୁ ଟଙ୍କେ କି 2 ଟଙ୍କା ଦେଲେ ସେ ଚକୋଲେଟ୍ ଖାଇବ। ଆଉ ଏଡ଼ିକିଟି ହେଇଛି, କ'ଣ ସେ ଯାଇକି ଆଉ କ'ଣ କରିବ କି? ତାକୁ ପଇସା ପଇସା ଶଳା କିଛି ଦିଅନି। ଶଳା ଧାନ ଟିକେ କାଟିଲେ ଶଳା କହିବାକୁ ଗଲେ ପିଲ ଚିହ୍ନି ପାରୁନି, ତାକୁ ପଇସା କମି ଦବ? ସେ ଶଳା ଦେଖୁନୁ, ବୁଢ଼ା ଆଇଲେ ପିଲା ଖାଲି ଧାନ ଧାନ ହବ। ଶଳା ଧାନ ଧାନ ହେଇକି ଶଳା ମରିଯିବ। ଆଲୋ ବା, ଆମର ଧାନ କଟା ଛୁଟି ହେଲେ ମୁଁ ମୋ ମାମୁଁ ଘରକୁ ଯିବି। ଶଳା ଖାଲି ଧାନ ତୋର କାଟୁଥିବେ ଏଇଠି ଆସିକି, ଧାନ ଧାନ ହେଇକି ଶଳା ବୁଢ଼ା ମରିଯିବ। ନାଇଁ ରେ ପୁଅ, ତୁ ତ ପୋଲା ଖାଉଛୁ, ଏନୁ ଜାଣିବୁ କ'ଣ? ହଉ ଛାଡ଼ି, ମୁଁ ଆଇଲେ ଧାନ କାଟିବି ଯେ, ଯୋଉ ମୁଁ ମାମୁଁ ଘରକୁ ଗଲେ ତୁ କେତେ ପଇସା ଦବୁ? ତେତେ ଛେନା ଗୁଡ଼ୁଟା ଦେବି। ତୁ ଶଳା ମାମୁଁ ଘରକୁ ଗଲେ କେତେ, ନ ଗଲେ କେତେ, ମୋର କ'ଣ ଯାଇଛି? ମୋର ତ ଶଳା ପାନ ଖାଇବାକୁ ପଇସା ପାଉନି। ନା, ମୋ ମାମୁଁ ଘରେ ପାନ ପାନ କମ ଶସ୍ତା, ତୋ ପାଇଁ ଆଣିଦେବି। ହଉ ହଉ, ଗଲା ବେଳକୁ ଯାହା ଦେବି ଆଉ।